ପାରାବେଡ଼ା ଝାଙ୍କଡ଼ଦେବୀ ମନ୍ଦିର ସାମ୍ନାରେ ବେଲପତ୍ର ପଇଡ଼ ପଡ଼ୁଛି, ତାପରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? ଏଇଟା ଗୋଟେ ହିନ୍ଦୁ ସମାଜକୁ ଗୋଟେ ଅପମାନନା। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ମନ୍ଦିର ଗୋଟେ ଗଢ଼ି ଚାଲି ଉଠିଛି। ସେ ମନ୍ଦିରର ରକ୍ଷଣାବେକ୍ଷଣ ଠିକ୍ ଭାବରେ ଚାଲୁନି। ଆଉଛନ୍ତି ପୂଜାରୀ, ଆଉଛନ୍ତି, ତାଙ୍କର ତାଙ୍କେ ତାଳି ମାରି ଚାଲନ୍ତି। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି ମୁଁ। ଆମର ଝାଙ୍କଡ଼ଦେବୀ ମନ୍ଦିର ପାଖରେ ଆମେ କାର୍ତ୍ତିକ ମାସ ଯେତେବେଳେ କୀର୍ତ୍ତନ କରି ବୁଲୁ, ସେତେବେଳେ ମୁଁ କହିଥିଲି, ଏ ଯେଉଁ ବେଲପତ୍ର ଯାକ ରୋଡ଼ ଉପରେ ପକାନ୍ତୁ ନାହିଁ। ଗୋଟେ ତା ପାଇଁ ଗୋଟେ ମ୍ୟୁନିସିପାଲିଟି ପାଇଁ ଗୋଟେ ଡଷ୍ଟବିନ୍ ବି ରଖା ହେଇଥିଲା। ସେ ଡଷ୍ଟବିନ୍ କୁଆଡ଼େ ଆହ୍ୱାନ ହେଇଯାଇଛି। ଆଉ ରୋଡ଼ ଉପରେ ବେଲପତ୍ର ଯାକ ପଡ଼େ, ପ୍ରତ୍ୟେକ ଲୋକ ଚକୁଡ଼ି ଚକୁଡ଼ି ଯାଉଛନ୍ତି। ଦେଖନ୍ତୁ, ଗୋଟେ ବେଲପତ୍ର ଯୋଉଠି ଶିବ ଆବିର୍ଭାବ ହୁଅନ୍ତି, ସେଇ ବେଲପତ୍ର ଚକୁଡ଼ିଲେ ଆମକୁ ମହାପାପ, ଆମ ନିଜକୁ ପାପ ଲାଗୁଛି। ଆଉ ଏସବୁ ବୁଝିବା କଥା। ଏ ଯେଉଁ କର୍ତ୍ତୃପକ୍ଷ, ମନ୍ଦିର କର୍ତ୍ତୃପକ୍ଷ ବା ପ୍ରଶାସନ, ତାକୁ ଘୋର ଦାୟିତ୍ୱ ନେଇ ମନ୍ଦିର ଭିତରେ ପ୍ରତ୍ୟେକ ଜିନିଷ ପୂଜା ହୁଏ, ମନ୍ଦିର ଭିତରେ ରଖିବେ। ତାପରେ ନେକ୍ସଟ ଦିନ ଗାଡ଼ିରେ ପକେଇଲେ ବହୁତ ଭଲ ଥାନ୍ତା। ଏହିପରି ପ୍ରତ୍ୟେକ ମନ୍ଦିର ଏହି ପରିସ୍ଥିତି ଚାଲିଛି। ବେଲପତ୍ରଟା ଗୋଟେ ଅଲଗା ରଖନ୍ତୁ। ସେ ଆପଣ ନେଇକି ଯେଉଁ ଅଳିଆ ଗଦାରେ ନେଇ ପକେଇଛନ୍ତି। ବେଲପତ୍ର ଗୋଟେ, ତାକୁ ଗୋଟେ ସମ୍ମାନ ଦିଆଯାଉ। ବେଲପତ୍ର ଯେ ଛୋଟ ବେଲପତ୍ର ଗୋଟେ ନୁହେଁ, ତା ପାଇଁ ସମ୍ମାନ ଦେବା ନିହାତି ଆବଶ୍ୟକ। ଆଉ ପ୍ରତ୍ୟେକ ମନ୍ଦିରକୁ ଯଦି ପରିଚାଳନା କରି ଠିକ୍ ଚଲେଇଥିଲେ ବହୁତ ଭଲ ଥାନ୍ତା। ଆର ସ୍ଥାୟୀ କ'ଣ ରହିବ ଆର? ହଁ, ଆ ପାଇଁ ମୁଁ ମନ୍ଦିର କର୍ତ୍ତୃପକ୍ଷ ମୁଁ ଅନୁରୋଧ କରୁଛି, ଯେହେତୁ ଆ ପ୍ରତି ଅତି ଶୀଘ୍ର ଦାୟିତ୍ୱ ନେଇ ଏଇ ଯେଉଁ ବେଲପତ୍ର ଯେଉଁ ପିଙ୍ଗୁଛନ୍ତି, ତାକୁ ଯଥା ଶୀଘ୍ର ଜାଗ୍ରତ ନେଇକି ପ୍ରତ୍ୟେକ ତାକୁ ସୁସମ୍ମାନରେ ସେଇ ବେଲପତ୍ର ପୂଜା ଫୁଲ ଯେଉଁଟା ନା ଶିବଙ୍କ ମଥାରେ ପଡ଼ିଥାଉଛି, ସେ ଜାଗ୍ରତ ନେଇକି ତାକୁ ଫିଙ୍ଗା ପୋଡ଼ା କଲେ ଭଲ ଥାନ୍ତା। ଦାଣ୍ଡରେ ଫିଙ୍ଗିବାଟା ଉଚିତ ନୁହଁ।